ଚଳିତ ମାସ ଆସନ୍ତା 27 ତାରିଖରେ ବିବାହ କରିବେ ସାଦୁଲ ଠାକୁର। ନିଜର ଗାର୍ଲଫ୍ରେଣ୍ଡକୁ ବିବାହ କରିବେ କ୍ରିକେଟର ସାଦୁଲ ଠାକୁର। ଗତ ବର୍ଷ ନଭେମ୍ବର ମାସରେ ସରିଥିଲା ନିର୍ବନ୍ଧ। ଭାରତୀୟ କ୍ରିକେଟର କେଏଲ ରାହୁଲ ଏବଂ ଅକ୍ଷର ପଟେଲଙ୍କ ପରେ ବିବାହ କରିବାକୁ ଯାଉଛନ୍ତି ଅଲରାଉଣ୍ଡର ସାଦୁଲ ଠାକୁର। ଆସନ୍ତା 27ରେ ସେ ମିତାଲିଙ୍କୁ ବିବାହ କରିବାକୁ ଯାଉଛନ୍ତି। ଗତ ବର୍ଷ 2022 ମସିହାରେ ନଭେମ୍ବର 29 ତାରିଖରେ ଉଭୟ ନିର୍ବନ୍ଧ ସରିଥିଲା। ବିବାହକୁ ନେଇ ଉଭୟ ପରିବାର ରୀତିନୀତି ଆରମ୍ଭ କରିଥିବା ସୂଚନା ମିଳିଛି। ସାଦୁଲ ଠାକୁର ବିବାହ ଉତ୍ସବରେ ବେଶ୍ ଉତ୍ସାହର ସହ ପାଳନ କରିଥିବା ଦେଖିବାକୁ ମିଳିଛି। ଉଭୟଙ୍କ ବିବାହକୁ ନେଇ ଫ୍ୟାନ୍ମାନେ ମଧ୍ୟ ବେଶ୍ ଖୁସି ରହିଛନ୍ତି। ନିର୍ବନ୍ଧ କିଛି ମାସ ପରେ ସାଦୁଲ ହାତରୁ ଦୁଇ ହାତ ହେବାକୁ ଯାଉଥିବା ଫ୍ୟାନ୍ମାନେ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ୍ ଖୁସି ବ୍ୟକ୍ତ କରି ଶୁଭେଚ୍ଛା ଜଣାଉଛନ୍ତି। ତେବେ ମିତାଲି ଜଣେ ବିଜନେସମ୍ୟାନ୍ ବୋଲି ଜଣାପଡ଼ିଛି। ଗତ ନଭେମ୍ବର ମାସରେ ମୁମ୍ବାଇରେ ଆୟୋଜିତ ହୋଇଥିବା ନିର୍ବନ୍ଧ ଉତ୍ସବରେ ରୋହିତ ଶର୍ମାଙ୍କ ସାଦୁଲ ଠାକୁରଙ୍କ ଘନିଷ୍ଠ ବନ୍ଧୁ ଯୋଗ ଦେଇଥିଲେ। ମୁମ୍ବାଇରେ ଏକ ବାର୍ଦା କମ୍ପ୍ଲେକ୍ସରେ ଉଭୟଙ୍କ ନିର୍ବନ୍ଧ ଉତ୍ସବ ଆୟୋଜିତ ହୋଇଥିଲା। 30 ବୟସ ସାଦୁଲଙ୍କ ଗାର୍ଲଫ୍ରେଣ୍ଡ ହେଉଛନ୍ତି ମିତାଲି। ଉଭୟ କିଛି ବର୍ଷ ପରସ୍ପରକୁ ଡେଟ୍ କରିବା ପରେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସାଦୁଲ ଠାକୁର।